ଚାହାଳିର ଚାଟ ସିଏ ଚେହେରାଟିଟା ଡୋଲ ଡାଉଲ ବୁଦ୍ଧିରେ ତାର ସରିଟିଏ ଛାଡ଼ି ଯାଇଥିଲା ଦିନେ ଝରି ବାହାରିଲା ସେ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ବାଜିଗଲା ତଳେ ପଡ଼ି ରୋଜି ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ଧୀରେ ଆସିଛି ହୋଇ ତରବର ଆସିଛି ହୋଇ ପଚାରିଲେ ଗୁରୁ ଏ କି ହେଲା ଏତେ ସରି ତତେ କିଏ କଲା ପିଲାଟି ଉତ୍ତର ଦେଲା ଯେ ମା ବେଗ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା ଦଶହରା ଛୁଟି ବେଳ ସାଙ୍ଗସାଥି କରି କଲା ଡାକ ମେଳ ବାଲି ଗଡ଼ି ପକାଇ ଗାଁ ନାଣ୍ଡ କଲା ସମୁଦ୍ର ଦେଖିଲ କହିଲେ କାବା ପକାଇଲେ ଗୁରୁ ଜାଠୁ ସଭା କହିଲେ ଏପରି ଭଲ କାମ କଲେ ଦିନେ ଦିନେ ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବସାଇଲା ଦେଶ ପାଇଁ ସେ କାଳ କେତେ ଦୋଷ ରଖି ସେ କାଳର ଆମ ରଖିଲା କହିଲେ ଜାତିର କାନେ କାନେ ଉଠିବ ତୁ କେତେ ଦିନେ